ବାଇକ୍ ଓ ହାୱାଇ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର ଚାରିଜଣଙ୍କର ମୃତ୍ୟୁ। ନିହାଲ ପ୍ରସାଦ ଥାନା ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେଥିରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ଘଟଣାରୁ ଜଣାଯାଏ ଉକ୍ତ ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଏକ ମୋଟର ବାଇକ୍ରେ ଯାହାର ନମ୍ବର OD06M9223 ଚଡ଼େଇଧରା ଆଡ଼ୁ ଯାଉଥିଲେ। ସେମାନେ ହେଲେ ଗୋବିନ୍ଦ ଦେଓଗମ ବୟସ 25 ବର୍ଷ, ସୁମି ଦେଓଗମ 25 ବର୍ଷ, ପୂର୍ଣ୍ଣିମା ଦେଓଗମ 10 ବର୍ଷ ଓ ଗୋବିନ୍ଦଙ୍କର ସାଙ୍ଗ ସନାତନ ସିଂ 35 ବର୍ଷ। ଅପରପକ୍ଷରୁ ଆସୁଥିବା ଏକ ହାୱାଇ ଟ୍ରକ୍ ନମ୍ବର ହେଲା OD04V6727 ସହିତ ଟୋଲରପୋଷି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ସମୟ ପ୍ରାୟ 12:30 ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଥମେ ସେମାନଙ୍କୁ ଗୋନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଢେଙ୍କାନାଳ ମେଡିକାଲକୁ ପଠାଯାଇଥିଲା ଓ ସେଠାରେ ଦୁଇଜଣଙ୍କର ମୃତ୍ୟୁ ଘଟିଛି ବୋଲି ଜଣାଯାଏ। ଉକ୍ତ ଚାରିଜଣ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରୁ ପୋଲିସ ଉକ୍ତ ଗାଡ଼ି ଦୁଇଟିକୁ ଜବତ କରିଛି ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।